ଆଜି ସୋମବାର ଆମେ ପଳେଇଥିଲୁ ଶିବଙ୍କ ଦର୍ଶନ କଲେ ମନରେ ଶାନ୍ତି ଆସିଯାଏ ଆଉ ଦିନଟି ମଧ୍ୟ ଭଲରେ କଟେ। ବର୍ଷା ଯୋଗୁଁ ମନ୍ଦିରରେ ଅଳ୍ପ ଭିଡ଼ ହୋଇଥିଲା। ଆମେ ମନ୍ଦିରରେ ପହଞ୍ଚିବା ବେଳକୁ ନନା ପୂଜା ଆରମ୍ଭ ବାବାଙ୍କ ପାଇଁ ଆମେ କେତେ ପ୍ରକାରର ଫଳ ନେଇ ମନ୍ଦିର ଆସିଥିଲୁ। चतुर्बुद्धि विनाशाय दीपं ज्योति नमस्तुते ओम जद्दारु ब्रह्ममूर्ति प्रणवतनुधरं सर्ववेदांत सारं भगतानां कल्पवृक्ष भोजलतरणी सर्वतत्त्वानुतत्त्वं योगिनां योगी। ମନ୍ଦିରରୁ ଆସି ବାବୁଙ୍କୁ କହିବାରୁ ସେ ଫଳ ଗୁଡ଼ିକ କାଟିଦେଲେ ଆଉ ମୁଁ ନଡ଼ିଆ କୁରେଇଲି। ନଡ଼ିଆଟି କେତେ ବଡ଼ ହୋଇଛି ଦେଖନ୍ତୁ। କେତେ ବଡ଼ରେ ନଡ଼ିଆ। ଶାଗୁ ଗୁଡ଼ିକୁ ମୁଁ ଆଗରୁ ଭିଜେଇ ଦେଇଥିଲି। ଶାଗୁ ଚୁଡ଼ା ଓ ଫଳ ମିଶାଇ ଖାଇଲେ ବହୁତ ଭଲ ଲାଗେ। ଚୁଡ଼ା ବି ଗୋଳା ହେବ। ହାତ ବଥା ହେଇଗଲାନି। ଫଳ ଗୁଡ଼ିକୁ ଚୁଡ଼ା ସହିତ ମିଶାଇ ଆମେ 2 ଜଣ ଖୁସି ମନରେ ଖାଇଲୁ। ସମସ୍ତଙ୍କୁ ତ ଭୋଗ ଭଲ ଲାଗୁଥିବ। ତାପରେ ବାବୁଙ୍କୁ କହିଲି ମନ୍ଦିରରୁ ପ୍ରସାଦ ଆଣିବା ପାଇଁ, କାହିଁକିନା ସୋମବାର ନା ଆମେ ଟିକେ ମନ୍ଦିରରୁ ପ୍ରସାଦ ଆଣିକି ଖାଉ। ମୋ ପୁଅ ତାର ଅରୁଆ ଅନ୍ନ ଖାଇପାରେନି ବୋଲି ତା ପାଇଁ ଭଜାଭଜି କରିଦେଇଥିଲି। ସିଏ ତାର ଖୁସି ହୋଇକି ପଖାଳ ଖାଉଛି, କେତେ ଖୁସିରେ ଖାଉଛି। ମନ୍ଦିରରୁ ପ୍ରସାଦ ଆଣିବା ପରେ ମୁଁ ପ୍ରସାଦ ଗୁଡ଼ିକୁ ପ୍ରଥମେ ବଢ଼ାବଢ଼ି କରିଦେଲି। ଆମେ 2 ଜଣ ଖୁସି ମନରେ ପ୍ରସାଦ ଖାଇଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏହିପରି ଆଜି ଦିନଟି ଆମେ ବହୁତ ଭଲରେ କଟିଥିଲୁ। ସୋମବାର ଦିନ ସବୁଦିନ ପଡ଼ନ୍ତା କି ଏତେ ଖୁସି ଲାଗେ। ମନ୍ଦିରରୁ ପ୍ରସାଦ ଆଣିବା, ମନ୍ଦିର ଯିବା, କେତେ ସୁନ୍ଦର ଲାଗେ ଆମକୁ।